ଆଜି ସକାଳୁ ସକାଳୁ ରୋଷେଇ କଲା ଟାଇମ୍ରେ ମୋର ମନରେ ପଡ଼ିଗଲା, ଲୋ ମୋ ପୁଅ ତ କହିଥିଲା ଆଜି କଦଳୀ ପିଠା କରିବି ବୋଲି, ଆଉ ମୋର ଖିଆଲ ନାହିଁ। ମୁଁ ମୋର ବସି ପନିପରିବା କାଟୁଛି ଆଉ ମୋର ମନରେ ପଡ଼ିଗଲା, ମୁଁ ଯାଉଛି ଚାଉଳ ଦୁଇଟା ଭେଦେଇ ଦେଇକି ଆସେ। ଆଉ ଚାଉଳ ଭେଦେଇ ଦେଇକି ଆସିକି ପନିପରିବା ଆଣି କଟାକଟି କଲି, କଟାକଟି କରିକି ରୋଷେଇବାସ କଲି ଆଉ ପକାଇ ଦେଇଥିଲେ। ମୁଁ କହିଲି ସେଇଠୁ କଦଳୀ ତାକୁ ସବୁ ଛଡ଼େଇକି ରଖିଲି। ବାବୁ କଦଳୀ ଆଣିଥିଲେ ଆଉ ମୁଁ ଚାଉଳ ଦୁଇଟା ଭେଦେଇ ଦେଇଥିଲି। ତାକୁ ଧୋଇ ଧାଇକି ତାକୁ ସବୁ ବାଲିଗଡ଼ା କଲି। କଲା ପରେ ସେଇଠୁ ତାକୁ ବାଟିଲି ଗ୍ରାଇଣ୍ଡର ଖୋଳରେ। ଏତେ ଖଣ୍ଡେ ଆପଣ ମାନେ କଦଳୀ ପିଠା କଲେ, କଦଳୀ ଏତେ ଖଣ୍ଡେ, ଚାରି ଛଅଟା କଦଳୀ, ଚାଉଳ ତା ମାନେ ଯେତିକି ଆବଶ୍ୟକ ସେତିକି ଦେଇକି ଆପଣ ବାଟିକି ପିଠା କରିବେ ଆରାମସେ। ପୋଡ଼ ପିଠା ବି ହେଇପାରିବ, ମୁଆଁ ପିଠା ବି ହେଇପାରିବ, ଚକୁଳି ପିଠା ବି ହେଇପାରିବ। ବହୁତ ଟେଷ୍ଟ ଲାଗେ ଖାଇବାକୁ। ସେଇଠୁ ତା ସାଙ୍ଗେ ସାଙ୍ଗେ ବାଟିଦେଲି। ବାଟି ଦେଇକି ତାକୁ ଗୋଳେଇଲି। ବେଶୀ ମାନେ ମୋଟା କରିବେନି, ଟିକେ ପତଳା କିରି କରିବେ। ଆଉ କଦଳୀ ପିଠା କଥା ସାଙ୍ଗମାନେ ମନରେ ପଡ଼ିଲେ ମୋର ଆମ ପିଲାଦିନ କଥା ବହୁତ ମନରେ ପଡ଼ିଯାଏ। ଆଉ ଛୋଟବେଳେ ମୁଁ ଆମର ସବୁ ମାନେ ଢିଙ୍କି ଆମ ମାନେ ଏଇନା ସବୁ ସିନା ଗ୍ରାଇଣ୍ଡର ହେଇଗଲା, କିନ୍ତୁ ଆମର ସେପଟରେ ଏବେ ବି ପର୍ଯ୍ୟନ୍ତ ସବୁ ଢିଙ୍କି ଅଛି। ଆଉ ସବୁ ଢିଙ୍କିରେ ମୋ ମାଆ ମାନେ ସବୁ ଚୁନା କୁଟନ୍ତି। ଆମ ଖୁଡ଼ି, ମୋ ମାଆ ସବୁ ଚୁନା କୁଟିକି ତା ଦେହରେ କଦଳୀ ଚକଟିକି ଆଉ ଚୁନାକୁ ପକେଇକି ପିଠା କରିବେ। ସେ ଯେଉଁ କେତେ ସ୍ମୁଥ୍ ଲାଗିବ, ମାନେ ସାଙ୍ଗମାନେ ବିଶ୍ୱାସ କରିବେନି, ଆପଣମାନେ ଖାଇବେ ଥରେ, ଏତେ ଟେଷ୍ଟ ଲାଗିବ। ଆଉ ପୁରା ବାସ୍ନା ହେଉଥିବ ପୁରାପୁରି, କହିବୁ ଯେମିତି ମାନେ ଏଇ ମାଣବସାରେ ଭୋଗଟା ମାଆଙ୍କର ବହୁତ ପ୍ରିୟ। ଆଉ ତା ଦେହରେ କଦଳୀ ପଡ଼ିଥିବ, ଗୁଡ଼ ପଡ଼ିଥିବ, ଅଦା, ଗୋଲମରିଚ ସବୁ ପଡ଼ିକି ତାକୁ କୁହନ୍ତି ବୁଢ଼ା ବୁଢ଼ା ଚକୁଳି। ଆଉ ଆମର ସେପଟରେ ଏଇଟା ବହୁତ ଫେମସ୍। ଆଉ ମାଆଙ୍କର ବି ଆଜି ଯେଉଁ ଆମର ଯେଉଁ ମଗୁଶୁର ମାସ ହୁଏ, ସେଇ ଟାଇମ୍ରେ ପୂଜା ହୁଏ। ଆଉ ମୁଁ ଆଜି କହିଲି, ମୁଁ କହିଲି କଦଳୀ ପିଠା କରିବି। ମୋ ପୁଅକୁ ବି ଭାରି ଭଲ ଲାଗିଲା। ପୁଅକୁ ଆଣିକି ଖାଇବାକୁ ଦେଲି। ସେଇଠୁ ପୁଅ ଖାଇକି କହୁଛି, ମାମା ବଢ଼ିଆ ହେଇଛି ପିଠାଟା ଆଉ ଆଉ ବହୁତ ଟେଷ୍ଟ ହେଇଛି। ମୁଁ କହିଲି, ବାବା ଖା। ସେଇଠୁ ମୁଁ ଆଇଲି, ଆସିକି ଘର ପାଇଁ ପିଠା କଲି। ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ଲାଇକ୍ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଉ ପିଠାଟା କେମିତି ହେଲା ଦେଖିକି ଆପଣମାନେ ସାଙ୍ଗମାନେ ନିଶ୍ଚିନ୍ତ କହିବେ କମେଣ୍ଟ ମାଧ୍ୟମରେ। ରହୁଛି, ଜୟ ଜଗନ୍ନାଥ।